ସମୀର କେଁ? ମୁଁ ଟିକେ ଦେଖାଅ ଚେହେରା ଟିକେ। କାଁ କରମୁ ଭାଇ, ତମକୁ ଜାଗା ଯୋଗେ ନାଇଁ ମିଳିଲା ନା କି? ଆଡ଼େ ଫ୍ୟାମିଲି ଅଛନ୍, ତମ ଝିଅ ତମ ନା କାଁ? ପ୍ଲିଜ ପ୍ଲିଜ ଭାଇ ଭାଇ, କାଁ ନାଇଁ କର, ଏଇଟା ଆମର ଫର୍ଜ ହେ କି ନାଇଁ? ମୁଁ ଟିକେ ଦେଖାଅ ଚେହେରା ଟିକେ ଦେଖ, କାଁ ତମ ନା ଝିଅ? ଲଭ ଲେଟର ଦେଖନ୍ତୁ କାଣା ଏଇଟା। କେନ୍ ହୋଟେଲ? କେନ୍ ହୋଟେଲ ପାଖେ ଯେନ୍ଟା ଆମର ଏଇ ସବର, ଆମର ସବର ନାଇଁ କା ବାଟେ ସେଟା ନା? ଆର କେନ ଆମର କେନ ବାଟେ ସବର ହୋ ବାଟେ ଭାଇ? ହେଲା ତମେ କାଁ ଲୋକ ଯେ? କାଁ ଲୋକ? ଆମେ ଏସଟି ଲୋକ। ଏସଟି ଲୋକ ବୋଲେ କାଁ ଲୋକ? ଏସଟି ଲୋକ ବୋଲେ କାଁ? ସବର ସବର ବୋଲେ ସବର ଲେଖା ସକେ ଆମର ହେ ଦାଦା ଗୋଟେ କି ନାଇଁ ଯେ? ସମେ ତମେ ସବର କେଁ? ନାଇଁ ନାଇଁ ଆମେ ସବର ନାଇଁ। ମୁଇଁ ତ ସବର ହେ କି ନାଇଁ ଆଜି ପଦର ତମେ କହ ହେନ୍ତା କି? ତମେ ତମର କାଷ୍ଟ କାଣା କହି ଦେଖ। ତମେ ତ ଆସଲ ମନା ନାଇଁ କରବା ବୁଝିଲ କେନି? ତମେ ଏଇ ଜାଗା କାଁ? ତମକୁ ଜାଗା ନାଇଁ ମିଳିଲା କି? ଘର ନାଇଁ ମିଳିଲା? ନାଇଁ ନାଇଁ ଏକ୍ଚୁଲି ଆମର ଭୁଲ ହେଇଛି। ତମେ ତ ମଗା ହେଇଛି ବୋଲି ନାଇଁ ଆମେ ଆସିଲୁ ଖାଲି। ପ୍ଲିଜ ଭାଇ ଏଟା ଏଇଟା ନାଇଁ କର। ନାଇଁ ତାଙ୍କର ତ 18 ବର୍ଷ ବି ନାଇଁ କରିବା ଲାଗି ନାଇଁ ମଗା ହେଇଛି ବୋଲି ତମେ ଯେ ଏଇଟା ହେଇଗଲା ପରେ କିଛି ନାଇଁ କରିପାର ନା ଦାଦା? ଏଇଟା ବୁଝିଲ କି ନାଇଁ? ଲୋଡ଼ ତ ଆଗରୁ ହେଇଛେ ବୁଝିପାରିଲ? ଆମେ ତମକୁ ଦେଖୁନୁ ନହେଲେ ଜାଣିଛି ମୁଇଁ ଯେ ତମେ ଜାଗା କାଁ କର ଆସିଲ। ତମେ ତ ମଗା ହେଇଛି ପରେ ଏ ଜାଗା କେନ୍ତା ଲଗେଇ କରି ଫିସଲି କରି ଯିବା ଦାଦା? ଯେନ୍ତା ନେଇ ପାରିଲ ଏଇଟା ତମର ଫର୍ଜ ଦାଦା। ଆମେ କିଛି ନାଇଁ କରୁ, ତମକେ ତମେ କଥାବାର୍ତ୍ତା ହେଇ କିଛି ନାଇଁ କରୁ। ଆମର କାମ ସରିଲା ଏବେ।